ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ପୋଷ୍ଟ କରିଥିଲି ଯେଉଁଥିରେ ଦୁଇ ଜଣ ପପୁଲାର ବ୍ଲଗରଙ୍କର ଫଟୋ ଦେଇଥିଲି ଆଉ ପଚାରିଥିଲି କି କିଏ ବେଶୀ, କେଉଁ ବ୍ଲଗର ଆପଣମାନଙ୍କର ବେଶୀ ପସନ୍ଦ। ବହୁତ ମାତ୍ରାରେ ଲୋକ ଏଥିରେ ଭୋଟ ଦେଇଥିଲେ, ପାଖାପାଖି 2100 ଭୋଟ ମିଳିଥିଲା। ଏବେ ଯାଏଁ ଆହୁରି ଲୋକ ଦେଉଛନ୍ତି, ଆଉ ଏତେ ସରପ୍ରାଇଜ୍ ଲାଗିଲା କି 95% ଲୋକ ଲବ ଭାଇଙ୍କୁ ଏଥିରେ ଭୋଟ ଦେଇଛନ୍ତି କି ସେମାନଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ଲବଙ୍କର ଲବ ହାଁସଦା। ଆଉ କେବଳ 5% ଲୋକ ଭୋଟ ଦେଇଛନ୍ତି ରୂପା ପିଣ୍ଟୁ ଖୁସି, ଯେଉଁ ତାଙ୍କର ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେମାନଙ୍କୁ ଭୋଟ ଦେଇଛନ୍ତି କେବଳ 5% ଲୋକ। ତ ୟୁଟ୍ୟୁବରେ ଆମେ କିଏ ବଡ଼ କିଏ ଛୋଟ ଏମିତି କହିବାନି, ସେ ବହୁତ ପୁରୁଣା ରୂପା ପିଣ୍ଟୁ ଖୁସି ବହୁତ ଦିନରୁ, ଯେତେବେଳେ ଓଡ଼ିଶାରେ ବୋଧେ ମୋ ଜାଣିବାରେ କେହି ବ୍ଲଗ୍ କରୁନଥିଲେ, ବ୍ଲଗ୍ର କନସେପ୍ଟ ଯେତେବେଳେ ହିନ୍ଦୀ ଏଇସବୁ ବାହାରେ ଲୋକଙ୍କର ଆସିଥିଲା ସେ ସେଇ ଟାଇମ୍ରେ ସେ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ। ତ ବହୁତ ପପୁଲାର ହେଇଥିଲେ ବହୁତ ଘରେ ଘରେ, ଏବେ ବି ବହୁତ ପପୁଲାର। ତ ଆମେ ତାଙ୍କୁ କାହାକୁ ଛୋଟ ୟା ବଡ଼ କହିବାନି, କିନ୍ତୁ ଲବ ହାଁସଦାଙ୍କର ଯେଉଁ ଭିଡ଼ିଓ ଆସୁଛି, ଲବ ଭାଇ ଯେଉଁ ଭିଡ଼ିଓ କରୁଛନ୍ତି, ସିଏ ଯେଉଁ କଣ୍ଟେଣ୍ଟ ଏବେ ଦେଖାଉଛନ୍ତି ସେଇଟା ତ ବହୁତ ନିଆରା। ଆଉ ସେଇ କଣ୍ଟେଣ୍ଟ ଜଣେ ଓଡ଼ିଶାର ଲୋକ ଏଇଭଳିଆ ଯାଇକି ବାହାରେ କରିକି ଆଣୁଛି, ସେଇଟା ସବୁଠୁ ବଡ଼ କଥା। ଏତେ ଭଲ ଭଲ କଣ୍ଟେଣ୍ଟ, ଏତେ ଭଲ ସଂସ୍କୃତି ତାର ଲୋକଙ୍କ ସହିତ ମିଶିକି ସେହି ଏରିଆର ତାର ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ଦେଖାଉଛନ୍ତି ଓଡ଼ିଶା ଲୋକଙ୍କୁ ଓଡ଼ିଆ ଭାଷାରେ, ସେଇଟା ବହୁତ ପ୍ରଶଂସନୀୟ, ଆଉ ସେଇଟା କେହି କରୁନାହାନ୍ତି। ତ ସେଇଥିପାଇଁ ତାଙ୍କର ଏବେ ବହୁତ ମାତ୍ରାରେ ଭ୍ୟୁଜ୍ ନାହିଁ, ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି। ମାନେ ତାଙ୍କ ନାଁରେ ଭିଡ଼ିଓ କଲେ ଯେଉଁଟା ଲୋକ, ମୋର ଦୁଇଟା ଭିଡ଼ିଓ ପାଖାପାଖି 30,000-35,000 ଭ୍ୟୁଜ୍ ହେଇଛି, ଅନ୍ୟମାନଙ୍କର ତ 1,50,000 ଯେଉଁମାନେ ତାଙ୍କ ସହିତ ଏୟାରପୋର୍ଟରେ କି କେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ 1,50,000-2,00,000 ତାଙ୍କର ଭ୍ୟୁଜ୍ ହେଇଛି। ତ ମାନେ ଏଇଠି ଭାବିପାରୁଥିବ ସେ ବର୍ତ୍ତମାନ ଗୋଟେ ନାଁ ହେଇକି ନାହାନ୍ତି, ସେ ବ୍ରାଣ୍ଡ ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି, କିନ୍ତୁ 95% ଏଇଭଳିଆ ରେଜଲ୍ଟ ଆସିବ ଏଇଟା ତ ମୁଁ କେବେ ଆଶା କରିନଥିଲି, କିନ୍ତୁ ଯାହା ହଉ କଂଗ୍ରାଚୁଲେସନ୍ ଟୁ ଲବ ଭାଇ କି ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି। ମାନେ 21%-95% ମାନେ 5% ଲୋକ ଓନ୍ଲି ରୂପା ପିଣ୍ଟୁ ଖୁସିକୁ ଭୋଟ ଦେଇଛନ୍ତି, ମାନେ 100 ଜଣରୁ 5 ଜଣ। ତ 2100 ଲୋକଙ୍କରୁ ଆପଣ ଯଦି ହିସାବ କରିବେ 105 ଜଣ ପାଖାପାଖି ରୂପା ପିଣ୍ଟୁ ଖୁସିକୁ ଭୋଟ ଦେଇଛନ୍ତି। ଆଉ ବହୁତ ମାତ୍ରାରେ ବି କମେଣ୍ଟ ଆସିଛି, ପାଖାପାଖି 150 ଲୋକ କମେଣ୍ଟ କରିଛନ୍ତି ସେଥିରେ। ତ କିଛି କମେଣ୍ଟ ପଢ଼ିବା, ଲବ ହାଁସଦା ଅଲ୍ ଭିଡ଼ିଓଜ୍ ଆର୍ ଇନଫର୍ମେଟିଭ୍, ଜୟ ଜଗନ୍ନାଥ। ବହୁତ ଲୋକ ଲଭ୍ ସାଇନ୍ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ତାଙ୍କୁ ସେହି ପୋଲ୍ରେ, ତୁମେ ଯାଇକି ବି ସେ କମ୍ୟୁନିଟି ପୋଷ୍ଟ ଆମର ଦେଖିପାରିବ। ୱି ଲଭ୍ ଲବ ଭାଇ, ୱାନ୍ ଆଣ୍ଡ ଓନ୍ଲି ଲବ ଭାଇ, ଜୟ ଜଗନ୍ନାଥ, ଏମିତି ସବୁ ବହୁତ ବହୁତ ସାରା କମେଣ୍ଟ ଆସ। ତାପରେ ଲବ ହାଁସଦା ରିଏଲ୍ କଣ୍ଟେଣ୍ଟ ଅଛି, ଲବ ରିଏଲ୍ ଷ୍ଟୋରି, ଲବ ଭାଇ, ଲବ ହାଁସଦା, ଏମିତି କମେଣ୍ଟରେ ଭରି ଯାଇଛି। ମାନେ ଲବ ହାଁସଦା କରିକି କମେଣ୍ଟଟା ପୁରା ଭରି ଯାଇଛି। ତ ଯଦି କି ନୂଆ ୟୁଟ୍ୟୁବର ଦେଖୁଛ ଏ ଭିଡ଼ିଓ, ତ ମୁଁ କହି ରଖେ କି ତମେ ଯେତେବେଳେ ଯଦି ଆନାଲିସିସ୍ କରିବ ଭଲ ଭାବରେ ଲବ ହାଁସଦାଙ୍କ ଚ୍ୟାନେଲକୁ ବି, ସିଏ ତାଙ୍କ ଗୋଟେ ଭିଡ଼ିଓ ଆଫ୍ରିକା ସିରିଜ୍ର ଗୋଟେ ଭିଡ଼ିଓରେ କହିଥିଲେ, ତମେ ମନେ ରଖିଥିବ କିଲି ପୋଲ୍ଙ୍କ ସହିତ ଯେଉଁ ଭିଡ଼ିଓଟା କଲେ ତାଙ୍କର, ସେଇଟା 2 ମିଲିୟନ୍ ପାଖାପାଖି ଭ୍ୟୁ ହେଇଛି। ତାପରେ ଆଉ ଗୋଟେ କିଲି ପୋଲ୍ ସହିତ ଭିଡ଼ିଓ କଲେ କି ନାହିଁ, ଆଉ ଗୋଟେ ସେ କିଲି ପୋଲ୍ ମୋତେ ମେସେଜ୍ କଲେ କରି ଗୋଟେ ଭିଡ଼ିଓ କଲା, ସେଇଟା ବି 1,000,000+ 1.5 ମିଲିୟନ୍ ପାଖାପାଖି ଭ୍ୟୁ ହେଲାଣି। ତ କିଲି ପୋଲ୍ ବିଷୟରେ ସେ ଭିତରେ ଭିଡ଼ିଓ କଲେ, ସେ ଭିଡ଼ିଓ କଲେ ତମେ ଦେଖିବ, ସେ ପ୍ରଥମ କହିଲେ ଯେ ମୁଁ ଏଠି ଆଗରୁ ଥରେ ଆସିଥିଲି, ତାଙ୍କ ସହିତ ଦେଖା କରିପାରିଲେନି, ଏବେ ଥରେ ଆସିଲି, 4-5 ଦିନ ତାଙ୍କୁ ୱେଟ୍ କଲା ପରେ ତାଙ୍କ ସହିତ ଟିକେ ଟାଇମ୍ ପାଇବା ପାଇଁ ୱେଟ୍ କରୁଥିଲି, ସେଇଟା ବି ହେଲାନି, ତାଙ୍କ ଭଉଣୀ ସହିତ କଲି। ତ ସେ କ'ଣ ପାଇଁ ଯାଇଥିଲେ, ସେ ନିଜେ ସେଇଥିରେ ସେ ଭିଡ଼ିଓ ଯଦି ତମେ ଶୁଣିବ, ସେ ନିଜେ କହୁଥିଲେ ଏଥିରେ ମୋର ସ୍ୱାର୍ଥ ଅଛି, କାହିଁକିନା ଯାହାର 5 ମିଲିୟନ୍ ସବସ୍କ୍ରାଇବର୍ ଅଛି ସିଏ ସେତିକି ଫେମସ୍, ତାଙ୍କ ସହିତ ଯଦି ତମେ ଭିଡ଼ିଓଟା କରୁଛ କି ତାଙ୍କ ସେ, ତାହେଲେ ତମର ଅଭିୟସ୍ଲି ତମର ସେ ଅନୁସାରେ ତାଙ୍କର ଫେସ୍ ଭାଲ୍ୟୁ ଯଦି ଅଛି, ତାଙ୍କ ସହିତ କଲାବ କରୁଛ, କଲାବରେସନ୍ କରୁଛ, ତାହେଲେ ତମ ଭିଡ଼ିଓ ଭ୍ୟୁ ହେବ। ତ ସେମିତିକା ଯଦି ଲୋକେ ଏୟାରପୋର୍ଟ କ'ଣ ପାଇଁ, ଯେଉଁ ଛୋଟ ଛୋଟ ୟୁଟ୍ୟୁବର ମାନେ ତାଙ୍କ ଘରେ ପହଞ୍ଚି ଯାଉଛନ୍ତି, ଲବ ହାଁସଦାଙ୍କର ଘରେ ପହଞ୍ଚି ଯାଇଥିଲେ,
ତାଙ୍କ ସହିତ ଭିଡ଼ିଓ କରୁଥିଲେ, ତାଙ୍କର 1,50,000 ସବୁ 2,00,000 ଭିୟୁ ହେଲାଣି। ତ ସେଇଟା କ'ଣ ପାଇଁ ହେଉଛି, ସେମାନେ ସେଇ ଛୋଟ ୟୁଟ୍ୟୁବର ତାଙ୍କର ଯଦି 1,000 ସବସ୍କ୍ରାଇବର କରିପାରୁନ, 4,000 ୱାଚ୍ ଟାଇମ୍ ହେଇପାରୁନି, ତ ତୁମକୁ କିଛି ଏମିତି ପ୍ଲାନ୍ କରିବା ପାଇଁ ପଡ଼ିବ, ଯେ ଷ୍ଟେପ୍ ନେବା ପାଇଁ ପଡ଼ିବ ଯେଉଁଥିରେ କି ତୁମକୁ ଗ୍ରୋଥ୍ ମିଳିବ ତୁମକୁ। ତ ଛୋଟ ୟୁଟ୍ୟୁବର ପାଇଁ ଏଇଟା ଗୋଟେ ତୁମକୁ ବିଭିନ୍ନ ପ୍ରକାର ଭାବିବା ପାଇଁ ପଡ଼ିବ କି କେମିତି ଚ୍ୟାନେଲ୍କୁ ବଢ଼େଇବ। ଯଦି ତୁମର ଭିୟୁଜ୍ ସେଇ ହିସାବରେ ଆସୁନି, ତ ତୁମର ଚ୍ୟାନେଲ୍ର ପପୁଲାରିଟି ଲୋକ ତ ଜାଣନ୍ତୁ ପ୍ରଥମେ ତୁମ ଚ୍ୟାନେଲ୍କୁ, ତାହେଲେ ତୁମେ ଆଗକୁ କିଛି କାମ କରିପାରିବ କି ତୁମର ଅରିଜିନାଲ୍ କଣ୍ଟେଣ୍ଟ ପକାଇ ହେବ। ଅରିଜିନାଲ୍ କଣ୍ଟେଣ୍ଟ ପକାଇଲେ ତୁମର କଲାବ କରିକି କି କାହା ସହିତ ଆମେ କାହା ବିଷୟରେ ତୁମେ ତା ସହିତ ଭିଡ଼ିଓ କରିପାରିବ, ଇଣ୍ଟରଭ୍ୟୁ କରିପାରିବ। ଲୋକଙ୍କ ଯଦି ଇଣ୍ଟରଭ୍ୟୁ ତୁମେ ତାଙ୍କର ଯଦି ଗୋଟେ ଭିଡ଼ିଓ ଶୁଣିବ, ସେ ନିଜେ କହୁଥିଲେ ଯେ ପ୍ରଥମ ପ୍ରଥମ ଯେଉଁ ସେ ଭିଡ଼ିଓ କରୁଥିଲେ କଲିକତାରେ ରହିକି, ଶନିବାର ଆସନ୍ତି, ରବିବାର ଦିନ ତାଙ୍କର ଯେଉଁ ସାନ୍ତାଳୀ ସେଇଥିରେ ଯେଉଁ ଯେଉଁମାନେ ହିରୋ ଅଛନ୍ତି, ଯେଉଁମାନେ ପପୁଲାର ଅଛନ୍ତି, ତାଙ୍କ ସହିତ ଭିଡ଼ିଓ କରୁଥିଲେ। ତାଙ୍କ ଜଣେ କେଉଁ ଭଉଣୀ ଥିଲେ, ସିଏ ବହୁତ ସେଇ ସାନ୍ତାଳୀ ଇଣ୍ଡଷ୍ଟ୍ରିର ହିରୋଇନ୍ ଥିଲେ, ତାଙ୍କ ସହିତ ଲକଡାଉନ୍ ଟାଇମ୍ରେ ଭିଡ଼ିଓ କଲେ, ତ ସେଇଗୁଡ଼ା ବହୁତ ଭିୟୁଜ୍ ହେଲା। ତ ସେ ତାଙ୍କ ସହିତ କାହିଁକି ଭିଡ଼ିଓ କଲେ, ସେଇଟା ହେଉଛି ୟୁଟ୍ୟୁବ୍ରେ ତୁମ ଅଡ଼ିଏନ୍ସ ତୁମକୁ ତୁମର ଭିୟୁଜ୍, ତୁମେ କ'ଣ କାମ କରୁଛ ସେଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚୁ, ସେଇଟା କିଛି ପପୁଲାର ଫେସ୍ ଯଦି ତାଙ୍କ ସହିତ ତୁମେ କଲାବୋରେସନ୍ କରୁଛ ବା ତାଙ୍କ ବିଷୟରେ ଭିଡ଼ିଓ କରୁଛ, ତାହେଲେ ସେଇଟା ତୁମକୁ ହେଲ୍ପଫୁଲ୍ ହେଇପାରେ। ତ ଏବେ ଆସିବା ଆମେ ଦୁଇ ଜଣଙ୍କର ଭିୟୁଜ୍ ଉପରେ। ତ ଇଏ ତ ବହୁତ ପୁରୁଣା, ବହୁତ ଦିନରୁ ଭିଡ଼ିଓ କରୁଛନ୍ତି, ଆଉ ଲବ ହାଁସଦା ବି ଆପଣ ଜାଣିଥିବେ, ସେ ତାଙ୍କର ଆଉ ଦୁଇଟା ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍, ଆଉ ପ୍ରଥମ ଯେଉଁ ଚ୍ୟାନେଲ୍ଟା ଥିଲା ସାନ୍ତାଳୀ ଭାଷାରେ ସେ ଚ୍ୟାନେଲ୍ଟା ଚାଲେ, ଏବେ ବି ସେ ସେଥିରେ ଭିଡ଼ିଓ ଆକ୍ଟିଭ୍ ଅଛନ୍ତି, 3 ଦିନରେ ସେଥିରେ ତାଙ୍କର ଗୋଟେ ଭିଡ଼ିଓ ଆସୁଛି। ତ ସେଇ ଚ୍ୟାନେଲ୍ ସେଇଟା ବି ଗ୍ରୋ କରୁଛି, ତାଙ୍କର ମୁଁ ଟ୍ରାଭେଲର୍ ଯେଉଁଟା ସେଇଟା ବେଶୀ ଫେମସ୍ ହେଇଛି, ସେଇଟା ବେଶୀ ଲୋକ ଦେଖୁଛନ୍ତି। ସେଭଳିଆ ସେ କଣ୍ଟେଣ୍ଟ ଦେଉଛନ୍ତି, ସେଭଳିଆ କଷ୍ଟ କରୁଛନ୍ତି ଗୋଟେ ଭିଡ଼ିଓ ପାଇଁ, ସେତିକି ମେହନତ, ଏତେ ଦୂର ଦୂର ଜାଗାକୁ ଯାଇକି ବହୁତ ବହୁତ କଷ୍ଟ ଗୋଟେ ଭିଡ଼ିଓ ଯେତେ ତିଆରି କରୁଛୁ ଅରିଜିନାଲ୍, ସେ ଜାଣିଥିବ କେତେ କଷ୍ଟ ହେଉଛି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ, ତାର ଏଡ଼ିଟିଂ ପାଇଁ କେତେ ସମୟ ଲାଗେ, କେତେ କଷ୍ଟ କରିବା ପାଇଁ ପଡ଼େ, କେଉଁଭଳିଆ ସର୍ଟ ଲଗାଇବା ପାଇଁ ପଡ଼େ, ଦିନ ସାରା ଗୋଟିଏ କାମ ପାଇଁ ଗୋଟେ 10-15 ମିନିଟ୍ ଭିଡ଼ିଓ ଆଉଟପୁଟ୍ ଏତେ ସହଜରେ ଆସେନି। କାହା ପାଖକୁ ଯିବେ, କେଉଁ ଜାଗାରେ ସର୍ଟ ନେବେ, କାହା ସହିତ କଲାବ କରିବେ, କେଉଁ ନୂଆ ଜାଗା, ଏସବୁ ଜିନିଷ ଏତେ ସହଜ ହେଇନଥାଏ। ତ ସେ ନୂଆ ଆଇଲ୍ୟାଣ୍ଡ ଯେଉଁ ପହଞ୍ଚନ୍ତି ଟରାଜାନ, ସେଇଥିରେ ତାଙ୍କର ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଯେଉଁଟା ସେ କହୁଥିଲେ ମୃତ୍ୟୁର ସେଇଟା ଡେଡ଼୍ ବଡ଼ି ସହିତ କେମିତି ଲୋକ ରହୁଛନ୍ତି ସେଠି, ସେ ବିଷୟରେ ସେ ଭିଡ଼ିଓ କରିବେ, ସେଥିପାଇଁ ସେଠି ଯାଇଛନ୍ତି। ତ ରୂପା ବିଣ୍ଟୁ ଖୁସିଙ୍କର ଯେମିତି ଗୋଟେ ଦିନ ପୂର୍ବରୁ ଏବେ ଭିୟୁ ଆସୁଛି 4,00,000, ଯେଉଁ ଲାଷ୍ଟ ଭିଡ଼ିଓ ୱାନ୍ ଡେ ପୂର୍ବରୁ ଯେଉଁ ତାଙ୍କର ଭିଡ଼ିଓ ଗୋଟେ ଆସିଛି, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ରୂପା ବିଣ୍ଟୁ ଖୁସିଙ୍କର ଯେଉଁ ଅପଲୋଡ଼ ହେଉଛି ତାଙ୍କର ଭିଡ଼ିଓରେ ଗୋଟେ ଦିନରେ ଭିୟୁ ଆସୁଛି ପାଖାପାଖି 4,15,000, ଆଉ ଲବ ହାଁସଦାଙ୍କର ପାଖାପାଖି 4,00,000-5,00,000 ଏମିତି ଭିୟୁ ଆସୁଛି। ମାନେ ଏବେ ଦେଖ ଇଏ କେତେ ଅଳ୍ପ ଦିନ ଭିତରେ ତାଙ୍କର ଏଇ ଚ୍ୟାନେଲ୍ଟା କେତେ ଫେମସ୍ ହେଇଛି, କିନ୍ତୁ କଣ୍ଟେଣ୍ଟ ଏଥିରେ କିଛି ଶିଖିବାର ଅଛି, ସେଇଟା ଆମେ କହିବୁନି କି ତାଙ୍କର ରୂପା ବିଣ୍ଟୁ ଖୁସି ବେକାର। ତାଙ୍କର ବି ଘରୋଇ ଲୋକ ଯେଉଁମାନେ ଫ୍ୟାମିଲି ସେ ଭିଡ଼ିଓକୁ ପସନ୍ଦ କରୁଛନ୍ତି ସେମାନେ ଦେଖୁଛନ୍ତି, କିନ୍ତୁ ଯେଉଁମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି କି ମୁଁ ଦେଖିବି 10-15 ମିନିଟ୍ ଏଣ୍ଟରଟେନ୍ ବି ହେବ, ମୋର ବ୍ଲଗ୍ଟା କାହିଁ ଦେଖୁଛୁ, ଏଣ୍ଟରଟେନ୍ ହେବ, ତ ତା ସହିତ କିଛି କିଛି ଆମେ ଶିଖିବୁ ବି, ଆମେ କିଛି ଜାଣିବା ପାଇଁ ପାଇବୁ, କିଛି ମେ ବି ସେ ଦେଶରେ ପଇସା କେମିତି, ସେ ଦେଶରେ ଲୋକ କେମିତି ରହନ୍ତି, ତାଙ୍କର କଲଚର କ'ଣ, ଏସବୁ ଜିନିଷ ଆମେ କିଛି ଶିଖିବୁ ବି। ତ ଦୁଇଟା ଜିନିଷ ଗୋଟେ କାମରେ ହେଇଯାଉଛି, ତ ସେଇଟା ଆସୁଛି ଲବ ହାଁସଦା କେସ୍ରେ। ତ ତାଙ୍କର ଗୋଟେ ଗୋଟେ କଣ୍ଟେଣ୍ଟ ଏମିତି ରହୁଛି ତ ଯେଉଁଟାକି ବହୁତ ଉଚ୍ଚକୋଟୀର, ଆଉ ସେଇ ଭିଡ଼ିଓ ମାନେ ବନେଇବା ଏତେ ସହଜ କାମ ନୁହେଁ, ତ ଏଇଥିପାଇଁ ତାଙ୍କୁ ସେଇ ଭଲ ପାଇବା ମିଳିଛି। ସେ ସର୍ଭେରେ ତାଙ୍କର ଆଉଟକମ୍ ଆସିଛି, ଆହୁରି ବହୁତ ଲୋକ ଭୋଟ ଦେବେ ଭାବୁଛି, ତ ତାପରେ ଯଦି ଆଉ 10,000 କି 15,000 ଏମିତି ଭୋଟ ଆସିଲା, ମୁଁ ଆଉ ଥରେ ଅପଡ଼େଟ୍ ଦେବି କି ପରସେଣ୍ଟେଜ୍ ବଢ଼ୁଛି ନା କନଷ୍ଟାଣ୍ଟଲି ଅନ୍କଣ୍ଟେଷ୍ଟେଡ୍ ଭାବରେ ସେ ସେ 95% 98% ତାଙ୍କ ଲୋକ ଭଲ ପାଉଛନ୍ତି। ତ ଏତେ ଏତେ ମାନେ ପୁରା ପୁରା ଗୋଟେ ପଲ୍ଲା ପୁରା ଏମିତି ଉଠିଯାଇଛି, ଆଉ ଗୋଟେ ପୁରା ତଳକୁ ପଡ଼ିଯାଇଛି, ଏଇଭଳିଆ କେସ୍ ହେଇଛି। ବାକି ଭିୟୁ ଦୁଇ ଜଣଙ୍କର ସମାନ ଆସୁଛି, ତାଙ୍କର ବହୁତ ପୁରୁଣା ଭିୟୁର୍ସ ଅଛନ୍ତି, ତାଙ୍କର ଫ୍ୟାମିଲି ବାଲା ଲୋକ ଦେଖୁଛନ୍ତି, ବହୁତ ଭିୟୁର୍ସ ଅଛନ୍ତି। ବାକି ନୂଆ ଏଜ୍ର ଲୋକ ନୂଆ ଲୋକମାନେ ମୁଁ ତ ସେଇଭଳିଆ ଭିଡ଼ିଓ ମାନେ 2-3 ମିନିଟ୍ ଉପରକୁ ବେଶୀ ଦେଖିପାରେନି, କିନ୍ତୁ ୟାଙ୍କର ଭିଡ଼ିଓ ମୁଁ ସବୁ ଭିଡ଼ିଓ ପାଖାପାଖି ଏବେ
ପୁରା ଫୁଲ୍ ଦେଖୁଛି ଲାଷ୍ଟ 1 ୱିକ୍ ଭିତରେ ଯେତିକି ଭିଡ଼ିଓ ଆସିଛି ପୁରୁଣା ଭିଡ଼ିଓ ବି ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ପୁରା ଫୁଲ୍ ଦେଖୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ତାଙ୍କୁ ଏଇଟା ୱିଶ୍ କରିବା କି ତାଙ୍କର ଇଣ୍ଡୋନେସିଆ ସିରିଜ୍ ବି ବହୁତ ବଢ଼ିଆ ହଉ, ବହୁତ ସଫଳ ହଉ, ଆହୁରି ବେଶୀ ବେଶୀ ଲୋକ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓ 1 ମିଲିୟନ୍ ରିଭ୍ୟୁ ହଉ, ଏଇଟା ଆମେ ଆଶା କରିବା। ଏମିତି ଦମଦାର କଣ୍ଟେଣ୍ଟ ଦିଅନ୍ତୁ ଲୋକମାନେ, ତ ଏତେ ଏତେ କମେଣ୍ଟ ଏତେ ଭଲ ପାଉଛନ୍ତି ଆଉ ଆମେ ସମସ୍ତେ ଭଲ ପାଉଛୁ ତାଙ୍କର ଭିଡ଼ିଓ, ଆଉ ତାଙ୍କର ଭ୍ୟୁଜ୍ ଏମିତି ବଢ଼ୁ। ଆଉ ପୁଣି କହୁଛି ମୁଁ ଏଇ ଚ୍ୟାନେଲରେ ନିଜର, ମୋତେ ଲାଷ୍ଟ ଭିଡ଼ିଓରେ ବହୁତ ଲୋକ କମେଣ୍ଟ କରିଛନ୍ତି ନିଜର କଣ୍ଟେଣ୍ଟ ଆଣ ତାଙ୍କ ଭିଡ଼ିଓ ବିଷୟରେ କାହିଁକି କହିକି କହୁଛ, ତ ତାଙ୍କ ଭିଡ଼ିଓ ବିଷୟରେ ବି ଲୋକ, ସେଥିପାଇଁ ରିଚ୍ ବଢ଼ୁଛି, ଲୋକ ଜାଣୁଛନ୍ତି, ଲୋକ ଚ୍ୟାନେଲ ଗ୍ରୋଥ ପାଇଁ ସେଇଟା ଦରକାର। ଯଦି ନୂଆ ୟୁଟ୍ୟୁବର କିଏ ଦେଖୁଛୁ ସେଇଟା ଜାଣିପାରୁଥିବ, ସେଇଟା ଦରକାର। ତ ସେଇଥିପାଇଁ ତାଙ୍କ ବିଷୟରେ ବି ହଉ କି ଅନ୍ୟ ପପୁଲାର ୟୁଟ୍ୟୁବର ବିଷୟରେ ବି ହଉ, ଭିଡ଼ିଓ ଆସିବ ସେଥିରେ କିଛି ନାହିଁ, ନିଜ କଣ୍ଟେଣ୍ଟ ବି ଆସିବ। ୟୁଟ୍ୟୁବର ଟିପ୍ସ ଟ୍ରିକ୍ସ, ୟୁଟ୍ୟୁବ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛ, ତା ବିଷୟରେ ବି ଯେତିକି ଏକ୍ସପିରିଏନ୍ସ ଅଛି ତା ବିଷୟରେ କହିବି, କେମିତି ସେଥିରୁ ଆଡ଼ସେନ୍ସ ଆଡ଼୍ ହୁଏ, ଛୋଟ କଥା ଥମ୍ବନେଲ୍ କେମିତି ବନା ହୁଏ, ଓଡ଼ିଆରେ କେମିତି ଲେଖା ହୁଏ, କ'ଣ ଯାହା ବି କମେଣ୍ଟ କରିବ, ଯାହା ବି ଦରକାର ଯେତିକି ମୁଁ ଜାଣିଛି ସେ ବିଷୟରେ ବି ଭିଡ଼ିଓ କରିବି। ଅରିଜିନାଲ କଣ୍ଟେଣ୍ଟ ଟ୍ରାଭେଲ ପାଇଁ ବି କିଛି କିଛି ଯେତେବେଳେ ସମ୍ଭବ ଯେଉଁଠି ଟ୍ରାଭେଲ କରିବୁ ତାର ବି ପ୍ଲାନିଂ ଅଛି, ଅରିଜିନାଲ କଣ୍ଟେଣ୍ଟ ବି ଆସିବ। ଅରିଜିନାଲ କଣ୍ଟେଣ୍ଟ ଦେଖ, ଭ୍ୟୁଜ୍ ଆସୁ, ତାହେଲେ ଆହୁରି ନୂଆ ନୂଆ ଅରିଜିନାଲ କଣ୍ଟେଣ୍ଟ ଆସିବ। ଆଉ ଏଇଟାକୁ ଦେଖ, ବହୁତ ଲୋକ ତ ବ୍ଲକ୍ କରୁଛନ୍ତି, ସମସ୍ତଙ୍କ ବିଷୟରେ ତ ମୁଁ ଭିଡ଼ିଓ କରୁନି, ତ ୟାଙ୍କ ବିଷୟରେ କରିବା ପାଇଁ ଏହା ଏଇଥିପାଇଁ କରୁଛି, ଅଭିୟସ୍ଲି ତାଙ୍କ ଭିଡ଼ିଓ କଣ୍ଟେଣ୍ଟ ମୋତେ ବହୁତ ଭଲ ଲାଗୁଛି ସେଇଥିପାଇଁ କରୁଛି। ଆଉ ତେଣୁ ଆଜି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଥ୍ୟାଙ୍କ ୟୁ ଫର୍ ୱାଚିଂ, ସି ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ, ବାଏ ବାଏ।